हाय ସାଙ୍ଗମାନେ ବାପିନି ଏକ୍ସପ୍ରେସକୁ ମୁଁ ବାପି ଆପଣଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ମାଆଟିଏ ଯେତେବେଳେ ନିଜର ପୁଅ କଥା ଅନ୍ୟମାନଙ୍କ ଆଗରେ କହେ, ମୋ ପୁଅ ହେଉଛି ଗୋଟିଏରେ ଗୋଟିଏ, ସେତେବେଳେ ହେଇଥାଏ ପ୍ରେମ। ପୁଅଟିଏ ଯେତେବେଳେ କାମରୁ ଫେରେ, ବାପା କହନ୍ତି ଆରେ ଆଜି ଟିକେ ଡେରି କରିଦେଲି ଯେ, ସେତେବେଳେ ବି ହେଇଥାଏ ପ୍ରେମ। ଛୁଆଟିଏ ଯେତେବେଳେ ହସି ହସି ଦୌଡ଼ିକି ତମ ପାଖକୁ ପଳାଇ ଆସେ, ସେତେବେଳେ ବି ଲାଗେ ପ୍ରେମ। ଭାଇର ମୁଡ୍ ଅଫ୍ ଥିଲେ ଭଉଣୀଟି ପାଖରେ ଆସି ବସେ, ଚାଲ ଭାଇ ଆଜି କୁଆଡ଼େ ଟିକେ ବୁଲିବାକୁ ଯିବା, ସେତେବେଳେ ବି ହୋଇଥାଏ ପ୍ରେମ। ସ୍ୱାମୀର ଖାଇବା ସମୟରେ ସ୍ତ୍ରୀ ଯଦି ପାଖରେ ବସେ, କାଳେ ଆଉ କ'ଣ ଦରକାର ହେବ କି, ସେତେବେଳେ ବି ହେଇଥାଏ ପ୍ରେମ। କୌଣସି ପୁରୁଣା ସାଙ୍ଗ ଦେଖା ହେଇଗଲେ ଯଦି କହେ, ହେ ସାଙ୍ଗ ତୋ ବିନା କିଛି ଭଲ ଲାଗୁନି ରେ, ସେତେବେଳେ ବି ହେଇଥାଏ ପ୍ରେମ। ଭାଇ ସାଙ୍ଗରେ କଥା ହେଲା ବେଳେ ଭାଇ ଯଦି କହେ, ତୁ ବ୍ୟସ୍ତ ହନା ମୁଁ ତ ପାଖରେ ଅଛି, ସେତେବେଳେ ବି ହେଇଥାଏ ପ୍ରେମ। ଭାଉଜମାନେ ଯଦି ଯେତେବେଳେ କହନ୍ତି, ଏ ହିରୋ ତମ ପାଇଁ ଗୋଟେ ଝିଅ ଠିକ୍ ହେଇଯାଇଛି, ଯଦି ତମର କେହି ପସନ୍ଦ ଅଛନ୍ତି ତାହେଲେ ଆଗରୁ କହିଦିଅ, ସେତେବେଳେ ବି ହେଇଥାଏ ପ୍ରେମ। ସାଙ୍ଗମାନେ, ମୋର କହିବାର ଅର୍ଥ, ପ୍ରେମର ଅନେକ ସଂଜ୍ଞା ଅଛି। ପ୍ରେମ ମାନେ ନୁହେଁ ଯେ ଖାଲି ପ୍ରେମିକା ଆଉ ପ୍ରେମିକାର ସମ୍ପର୍କ। କାହିଁକିନା ଆଜିକାଲିର ଏ ପଥଭ୍ରଷ୍ଟ ଯୁବକ ବା ଯୁବତୀମାନେ ନିଜ ପ୍ରେମ ପାଇଁ ନିଜର ଜୀବନକୁ ବଳିଦାନ ଦେଇ ଯାଉଛନ୍ତି। ସେମାନେ ବୁଝିପାରୁନାହାନ୍ତି ଗୋଟିଏ ପ୍ରେମ ପାଇବା ପାଇଁ ସେମାନେ ନିଜର ଜୀବନକୁ ଉତ୍ସର୍ଗ କରିଦେଲେ, କିନ୍ତୁ ସେମାନଙ୍କ ପଛରେ ବା ସେମାନେ ବୁଝିପାରୁନଥିବା ପ୍ରେମକୁ ଅନେକ ଲୋକ ଅପେକ୍ଷା କରି ଅଛନ୍ତି। ନିଜ ଘରର ପ୍ରେମ, ବାପା ମାଆଙ୍କର ସ୍ନେହ ଆଉ ମମତା, ବା ଭାଇ ଭଉଣୀଙ୍କର ପ୍ରେମ, ସାଙ୍ଗମାନଙ୍କର ପ୍ରେମ। ତେଣୁ ମୋର କହିବାର ଅର୍ଥ ହେଉଛି, ପ୍ରେମ ପାଇଁ କେବେ ବି କେହି ଜୀବନ ଦିଅନ୍ତୁନି।